ମୁଁ ଆଜି କାର୍ତ୍ତିକ ମାସ ସ୍ପେଶାଲ ହବିଷ ଡାଲମା ବନେଇବି ଏ ଡାଲମାରେ ସବୁ ପ୍ରକାର ପରିବା ପଡ଼ିନଥାଏ ଯେଉଁମାନେ ହବିଷ କରିଥାନ୍ତି କିଛି ସ୍ପେସିଫିକ୍ ପରିବାକୁ ଦେଇ ଏ ଡାଲମା ବନେଇଥାନ୍ତି ଏ ଡାଲମାରେ ହଳଦୀ ଗୁଣ୍ଡ ପଡ଼େନି କି ଛୁଙ୍କ ଦିଆହେଇ ନଥାଏ ଏ ଡାଲମା ବନେଇବା ପାଇଁ ଯେତିକି ସହଜ ଖାଇବା ପାଇଁ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ ଆଉ ଡେରି ନ କରି ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ନମସ୍କାର ଟ୍ୱିଙ୍କଲ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ହବିଷ ଡାଲମା ପାଇଁ ମୁଁ ଏଠି କିଛି ପରିବା ନେଇଛି ଏଥିରେ ସବୁ ପ୍ରକାର ପରିବା ପଡ଼ିନଥାଏ କିଛି ସ୍ପେସିଫିକ୍ ପରିବା ପଡ଼ିଥାଏ ପରିବାରେ ମୁଁ ଏଠି ମାଟି ଆଳୁ ବା ଖମ୍ବ ଆଳୁ ନେଇଛି କଞ୍ଚା କଦଳୀ ନେଇଛି ଏଠି କନ୍ଦମୂଳ ଆଉ ସାରୁ ନେଇଛି ଆଉ ତା ସହିତ ଗୋଟେ କପ୍ ମୁଗ ଡାଲି ନେଇଛି ଏଠି ଚୋପା ଛଡ଼ା କଞ୍ଚା ମୁଗ ଡାଲି ନେଇଛି ଆପଣ ଚାହିଁଲେ ଗୋଟା ଦେଶୀ ମୁଗ ଡାଲି ବି ନେଇପାରିବେ ମୁଁ ଏଠି ସବୁ ପରିବାକୁ କାଟିକି ପାଣିରେ ରଖିଦେଇଛି ପରିବା ଆଉ ଡାଲିର କ୍ୱାଣ୍ଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ ଏ ଡାଲମାରେ ଟମାଟୋ ପଡ଼ିନଥାଏ ଓଉ ପଡ଼ିଥାଏ ସେଥିପାଇଁ ମୁଁ ଏଠି କିଛି ଓଉକୁ କାଟିକି ନେଇଛି ମୁଁ ଏଠି କଡ଼େଇରେ ଚାରିରୁ ପାଞ୍ଚ କପ୍ ପାଣି ଦେଇ ଗରମ ହେବାକୁ ରଖିଛି ପାଣି ଏଠି ବଢ଼ିଆ ସେ ଫୁଟିଗଲାଣି ଏବେ ଆମେ ଏଥିରେ ମୁଗ ଡାଲିକୁ ଭଲସେ ଧୋଇକି ଦେଇଦେବା ମୁଁ ମୁଗ ଡାଲିକୁ ପାଣିରେ ଦଶ ମିନିଟ୍ ପାଇଁ ବତୁରାଇକି ରଖିଥିଲି ଏହାଦ୍ୱାରା ମୁଗ ଡାଲି ଜଲ୍ଦି ସିଝିଯିବ ଆପଣ ଚାହିଁଲେ ମୁଗ ଡାଲିକୁ ନ ବତୁରାଇକି ବି ଡାଲମା ବନେଇ ପାରିବେ ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଡାଲିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତିନିରୁ ଚାରି ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା ତିନିରୁ ଚାରି ମିନିଟ୍ ପରେ ଦେଖିପାରୁଥିବେ ଡାଲି ଉପରେ ଏମିତି ଧଳା ଧଳା ଫେଣ ଟାଇପ୍ର ଭାସୁଛି ଆପଣ ଏହି ଫେଣକୁ କାଢ଼ିଦେବେ ଏ ଦେହ ପାଇଁ ଭଲ ହୋଇନଥାଏ ଟିକେ ଟିକେ ଫେଣ ରହିଗଲେ ବି ଚଳିବ ଏବେ ଆମେ ଏଥିରେ ମାଟି ଆଳୁ ଆଉ ସାରୁକୁ ଦେଇଦେବା ମାଟିଆଳୁ ସାରୁ କଞ୍ଚା କଦଳୀ ଆଉ କନ୍ଦମୂଳୁ ସିଝିବା ପାଇଁ ଅଧିକ ସମୟ ନେଇଥାଏ ସେଥିପାଇଁ ଆପଣ ଏଇଠି ଦେଇଦେବେ ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି କଭର୍ କରି ଆମେ ଆଠରୁ ଦଶ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ଏ ଫିଫ୍ଟିରୁ ସିକ୍ସଟି ପରସେଣ୍ଟ ପର୍ଯ୍ୟନ୍ତ ସିଝିଯିବ ମୁଁ ଆପଣଙ୍କୁ ଗୋଟିଏ ଛୋଟ ରିକ୍ୱେଷ୍ଟ କରୁଛି ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବ୍ସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ ଯଦି ଫେସବୁକ୍ରେ ଦେଖୁଛନ୍ତି ତା'ହେଲେ ଫଲୋ କରିବାକୁ ଜମା ଭୁଲିବେନି ଆଠରୁ ଦଶ ମିନିଟ୍ ପରେ ମୁଁ ଏଠି ଘୋଡ଼ଣି କାଢ଼ି ଦେଇଛି ଏଠି ଡାଲି ଆଉ ପରିବା ଫିଫ୍ଟିରୁ ସିକ୍ସଟି ପରସେଣ୍ଟ ପର୍ଯ୍ୟନ୍ତ ସିଝିଗଲାଣି ଏବେ ଆମେ ଏଥିରେ କଞ୍ଚା କଦଳୀ କନ୍ଧମୂଳ ଆଉ କାଟିକି ରଖିଥିବା ଓକୁ ଦେଇଦେବା ଆପଣ ଚାହିଁଲେ ଓକୁ ଟିକିଏ ଛେଚିକି ପକାଇ ପାରିବେ ତା'ପରେ ମୁଁ ଏଥିରେ ଗୋଟେ ଇଞ୍ଚ ଅଦାକୁ ଛେଚିକି ଦେଇଛି ଏବେ ଆମେ ସବୁକୁ ଆଉଥରେ ଭଲ ଭାବେ ମିକ୍ସ କରିଦେବା ତାପରେ ଆମେକୁ କଭର୍ କରି ଲୋ ଫ୍ଲେମ୍ରେ ଆଉ ସାତରୁ ଆଠ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ପରିବା ଆଉ ଡାଲି ଭଲସେ ସିଝିଯିବ ପରିବା ଡାଲି ସିଝୁଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ଗୁଣ୍ଡ ମସଲା ବନେଇଦେବା ସେଥିପାଇଁ ମୁଁ ଟିକିଏ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି কড়াই ভালভাবে গরম হাওয়া এতে ছোট চামচ জিরা আও গোটে ছোট চামচ গোলমরিচ দিয়েছি আপনার যেত রাগ দরকার সে অনুসারে গোলমরিচ নেবে এর শুখিলা লঙ্কা পড়ন থাকে যদি আপনার ঘরে বনও তাহলে আপনার এ শুখা লঙ্কা পকাই পে এব আমি সবুকু ভালভাৱে মিক্স কৰি কণ্টিন গোলাই গোলাই ল' ফ্লেমৰে দুই ৰূপ তিনি মিনিট পৰ্যন্ত ভাজিবা যেমি এ বাছনা বাহিবা আৰম্ভ কৰিব আৰু জিৰা ফুটিব আম্ভ কৰিব এই মছলাৰ গোটেই বঢ়িয়া বাছনা বাহু আ এতিয়া ফুটিব আৰম্ভ কলা এবাৰ আমি গেছ বন্দ কৰি দা আৰু এই জিৰা গোলমৰিচুক গোটেই প্লেটে কাঢ়ি টিকে থণ্ডা হ'ব দবা ମୁଁ ଏଠି ଗୋଟେ ଛେଚା ବା ହୁମୁଦସ୍ତା ନେଇଛି ଜିରା ଆଉ ଗୋଲମରିଚ ଟିକେ ଥଣ୍ଡା ହେଲା ପରେ ମୁଁ ଜିରା ଆଉ ଗୋଲମରିଚକୁ ହୁମୁ ଦସ୍ତାରେ ଦେଇ ଦେଉଛି ଏବେ ଆମେ ଛେଚିକି ଆର ଗୁଣ୍ଡ ବନେଇଦେବା ଆପଣ ଚାହିଁଲେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ ଜିରା ଗୋଲମରିଚ ଗୁଣ୍ଡ ଏଠି ରେଡ଼ି ହୋଇଯାଇଛି ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ସାତରୁ ଆଠ ମିନିଟ୍ ପରେ ମୁଁ ଏଠି ଘୋଡ଼ଣି କାଢ଼ି ଦେଇଛି ଏଠି ପରିବା ଆଉ ଡାଲି ଭଲସେ ସିଝିଯାଇଛି ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି ଡାଲି ଏଠି ଭଲସେ ସିଝିଯାଇଛି ଏଠି କଞ୍ଚା କଦଳୀ କନ୍ଦମୂଳ ସାରୁ ମାଟିଆଳୁ ଓ ବି ଭଲସେ ସିଝିଯାଇଛି এবার আমি সবুক আউথরে ভালোসে মিক্স করে দেবা তাপরে মু এথিরে গোটে ছোট চামচ গুড় দে এটি অপসনালি কিন্তু পকে কি দেখবে ডালমার টেস্ট বহু ভালো আসব তাপরে এর কিছু নডিয়া কোরা দিয়েছি নড়া কোরার ক্য়াটি আপন আপনার টেস্ট অনুসারে কম বেশি করে পে ସବୁକୁ ଭଲ ଭାବେ ମିକ୍ସ କରି ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ କୁକ୍ କଲାପରେ ମୁଁ ଏଥିରେ ଘିଅ ଦେଉଛି ମୁଁ ଏଥିରେ ଛୁଙ୍କ ଦେବିନି ସେଥିପାଇଁ ମୁଁ ଏଠି ଘିଅ ଦେଇଛି ଯଦି ଆପଣ ଘରେ ଖାଇବା ପାଇଁ ବନାଉଛନ୍ତି ତାହେଲେ ଆପଣ ଏଠି ଛୁଙ୍କ ଦେଇପାରିବେ ତାପରେ ମୁଁ ଏଥିରେ ଗୋଟେରୁ ଦୁଇ ଛୋଟ ଚାମଚ ଭଜା ମସଲାକୁ ଦେଇ ଦେଉଛି ଭଜା ମସଲା ଦେଲା ପରେ ଡାଲମାକୁ ସାଙ୍ଗେ ସାଙ୍ଗେ କଭର୍ କରିଦେବେ ଆଉ ଗ୍ୟାସ୍ ବନ୍ଦ କରି ଆମେକୁ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା দুই রু তিনিট পরে মাটি এটি ঘোড়নী কাড়িদি এবার আমি সবু ভালসে মিক্স করে দেবা হবিষ ডাল এটি রেডি হয়ে যাই ডালমা টিক বহড়িয়া থাকে আপনার এই রেসিপি কেউ জায়গার দেখুত কমেন্ট সেকশন রে জনাই যদি আপনার এই হবিস ডালমার রেসিপি ভালো লাগি তাহলে লাইক করবে আপনার সাং মান সেয়ার করবে যদি এপর্যন্ত মো চ্যানেল সবসক্রাইব করি না সবসক্রাইব করা জমা ভুলবে বেল আইকন অল নোটিফিকেসন ক্লিক করবে মো ভিডিও আসব আপনার প্রথমে দেখিপারে যদি ফেসবুক দেখুমেন তাহলে ফলো করা ফর ওয়াচিং